ବଲାଙ୍ଗୀରରେ ପୁଣି ଚାଷୀ ଆତ୍ମହତ୍ୟା। ଅଦିନିଆ ବର୍ଷାରେ ଫସଲ ନଷ୍ଟ ଯୋଗୁଁ ଚାଷୀ ହାରିଲେ ଜୀବନ। ଫସଲ କ୍ଷୟକ୍ଷତିର ଭରଣା ନେଇ ସରକାର ଚୁପ। କୃଷି ବୀମା କାର୍ଯ୍ୟକାରୀ କରିବାରେ ସରକାରୀ ଅବହେଳାରୁ ଚାଷୀ ହନ୍ତସନ୍ତ। ଉଜୁଡ଼ିଗଲା ସଂସାର। ପେଟ ପାଇଁ ଦୁଇ ପୁଅ ଗୁଜରାଟରେ ଦାଦନ ଖଟୁଛନ୍ତି, ଆଉ ଏପଟେ ସ୍ୱାମୀଙ୍କ ଅକାଳ ମୃତ୍ୟୁ। ବୁକୁ ଫଟାଇ କାନ୍ଦୁଛନ୍ତି ସ୍ତ୍ରୀ। ବଲାଙ୍ଗୀର ଟିଟିଲାଗଡ଼ ଥାନା ବିନେକଳା ଗାଁର ଚାଷୀ ଚମରୁ ବାଘ ଶନିବାର ବିଷ ପିଇ ଆତ୍ମହତ୍ୟା କରିବା ପରେ ଗାଁରେ ଶୋକାକୁଳ ପରିବେଶ। ମିଦାନ କଲି କବି କାଲି କଲି ବୋଲା ବୁଆ ବୁଆ ଗାଲି ହଲା ବୋଲା ଗୋ ବୁଆ ବୁଆ କବି କିରା ଖାଇ ଦେଲା ବୋଲା ଗୋ ବୁଆ ମୁଇଁ କେନ୍ତା କରବି ବୋଲା ଓଷୋ ଖାଇ ଦେଲା ଗୋ ବୁଆ ଏ ବୁଆ ଏ ବୁଆ ଗୋ ଏ ରାଜା ହାତୀ ତ ଥାଏ ଗୋମା ବାରି ଥାଏ ଗୋମା। ଅଧା ଏକର ଜମିରେ କୋବି ଓ ପ୍ରାୟ ଦେଢ଼ ଏକର ଜମିରେ ଧାନ ଚାଷ କରିଥିଲେ ଚମରୁ। ଏଥିପାଇଁ ଟଙ୍କା ହାତ ଉଧାରି ଆଣିଥିଲେ। ଫସଲ ତ ଭଲ ହୋଇନଥିଲା, ଅନ୍ୟପଟେ ଦାଉ ସାଧିଲା ଅଦିନିଆ ବର୍ଷା। ଫସଲ ନଷ୍ଟ ହେଲା ଆଉ ଋଣ ଚିନ୍ତାରେ ଚମରୁ ବିଷ ପିଇଥିବା କହିଛନ୍ତି ସମ୍ପର୍କୀୟ ଗାଁ ଲୋକେ। ଘରର ଜମିବାଡ଼ି ଧାନ ଟିକେ ଇଟା ସେଟା ବି ହେଇଥିଲା, ତାପରେ ଲାଗୁଦାର ହେଇଥିଲା, ତ ଭାବି ଚିନ୍ତି କରିକରି ଖାଇଦେଇଥିବେ ଆମର ଜାଣବା ଏଇଟା ଯେନ୍ଟା ଆମେ ଭାବିଛୁ ସେଇଟା, ଆଉ ସେ କା ବାବଦରେ ବିଷ ଖାଇଛି ଯେ ଆମେ ନେଇ ଜାଣୁ। ହଁ ଟେନସନ୍ ବି ପଇସା ପତର କାଜି ଝଗଡ଼ା ପତର ବି ହେଉଥିଲେ, ମାତ୍ର ଘର ସାଙ୍ଗେ ବି ଝଗଡ଼ା ନେଇ ଲାଗ୍ବା ଯେତେ ଆମେ ଜାଣିଲାଟା। ସରକାରକେ ଆମେ ଦୟାକରି କରୁଛନ୍ତି, କିଛି କିଛି କରନ୍ତୁ ଆଉ। ଚାଷ ନେଇ ହେଲା କି କାଁ ହେଲା ଯେ ତୁ କି ଜାଣୁ, ତାକେ ତ ଚାଷ ବି ଦୁଇ ଚାରି ଥର କରି ଦେଖ୍ଲା, ଜମି ଏକ ଏକର କି ଦେଢ଼ ଏକର ଅଛେ, ଚଲି ନେଇ ପାର୍ବା। ଦାସୁଦା ବି ଏମିତି ହେବା, ଆର କେତେବେଳେ ପିଲା ଯେ ଆମେ ତ ହଲ ଚଳେଇ ଆସିଥିଲୁ, ଆମେ ଗାଁ ଗଲାବେଳେ ବିଶ ପିଲା ତାର ବାରି ବିଶ ପିଲା ବୋଇଲେ। ଚମରଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ନିଜର ଘରବାଡ଼ି ଜମି ବି ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଘର ବି କରିଛନ୍ତି ଅନ୍ୟ ଲୋକର ଜାଗାରେ। ଦୁଇ ପୁଅ ଗୁଜରାଟରେ ଦାଦନ ଖଟନ୍ତି, ଆଉ ଏଭଳି ଅବସ୍ଥାରେ ଫସଲ ନଷ୍ଟ ହେବାରୁ ଧୈର୍ଯ୍ୟ ହାରିଲେ ଚମରୁ। ରାଜ୍ୟରେ ପ୍ରତିବର୍ଷ ଋଣ ଭାର ଯୋଗୁଁ ଆତ୍ମହତ୍ୟା କରୁଛନ୍ତି ବହୁ ଚାଷୀ, କିନ୍ତୁ ରାଜ୍ୟ ସରକାର ଚୁପ୍। ଫସଲ ନଷ୍ଟ ବାବଦକୁ ଠିକ୍ ସମୟରେ ପ୍ରକୃତ କ୍ଷତିପୂରଣ ପାଇପାରୁନାହାନ୍ତି ଚାଷୀ। ଏହାର କାରଣ ହେଲା କୃଷି ବୀମା କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାରଙ୍କ ଚରମ ଅବହେଳା। ଠିକ୍ ସମୟରେ କ୍ଷୟକ୍ଷତି ଆକଳନ କରାଯାଉନଥିବା ବେଳେ ପ୍ରକୃତ ଚାଷୀଙ୍କୁ ମିଳୁନି କ୍ଷତିପୂରଣ। ରାଜ୍ୟ ସରକାରଙ୍କ ପାରଗତା ଓ ପାତର ଅନ୍ତର ନୀତି ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଓଡ଼ିଶାର ଚାଷୀ। ଟିଟିଲାଗଡ଼ରୁ ଅଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।